ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଥାନାକୁ ଅଚାନକ ଗସ୍ତ କରିଛନ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଅଚାନକ ପାପଡ଼ାହାଣ୍ଡି ଥାନାକୁ ପରିଦର୍ଶନ କରିଛନ୍ତି। ତାଙ୍କ ଗସ୍ତ ସମୟରେ ଥାନାରେ ଜିଲ୍ଲା ଏସ୍ପି ନୀତିନ କୁଶଳକର ଉପସ୍ଥିତ ଥିବାବେଳେ ଥାନାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏସ୍ପିଙ୍କ ସହ ଦୀର୍ଘ ସମୟ ଆଲୋଚନା ପରେ ନୂଆ ଥାନାକୁ ପରିଦର୍ଶନ କରିଥିଲେ। ସରକାରଙ୍କ 5T ଯୋଜନାରେ ପୋଲିସ ବିଭାଗ ସମ୍ପୂର୍ଣ୍ଣ ସଚେତନ ସହ ଜନସାଧାରଣଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରି ତୁରନ୍ତ ସମାଧାନ କରୁଥିବାରୁ ପାପଡ଼ାହାଣ୍ଡି ପୋଲିସକୁ ପ୍ରଶଂସା କରିଥିଲେ। ଏଥିସହ 5T ଯୋଜନାକୁ ନବରଙ୍ଗପୁର ପୋଲିସ ବିଭାଗ କିପରି ସଫଳ କରିବ ଏବଂ ଲୋକଙ୍କ ଆସ୍ଥା ପ୍ରକଟ ପୋଲିସ ବିଭାଗ ଉପରେ ରହିବ ତାହାକୁ ଗୁରୁତ୍ୱ ଦେବା ପାଇଁ ଏସ୍ପିଙ୍କୁ ପରାମର୍ଶ ଦେଇଥିଲେ। ଏହାବ୍ୟତୀତ ପାପଡ଼ାହାଣ୍ଡି ନୂତନ ଥାନାର ସୌନ୍ଦର୍ଯ୍ୟକରଣ କରିବା ସହ ଥାନାକୁ ଆସୁଥିବା ରାସ୍ତାର ଉନ୍ନତିକରଣ ଓ ଆଲୋକ ବ୍ୟବସ୍ଥା ଶୀଘ୍ର କରାଯିବ ବୋଲି ସୂଚନା ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।